ଦେଖିପାରୁଥିବେ କିଭଳି ବର୍ଷା ଯୋଗୁଁ ଆମ ଜମି ସବୁ ଧୋଇକି ଛାଡ଼ିଦେଲାଣି। ଆଉ କିଛି ଜମିରେ ଆଉ ଧାନ ଗଛ ବି ଅଛି। ସେ ପରିସ୍ଥିତି ଦେଖିପାରୁଥିବେ ଯେଉଁଭଳି ଆଜି ବର୍ଷା ଲାଗାତାର 4ରୁ 5 ଘଣ୍ଟା ଯେଉଁଭଳି ମାରି ବର୍ଷିଛି, ଘରଠୁ ପଦାକୁ ବି ବାହାରିବାଟା ମୁସ୍କିଲ ହେଇଯାଉଛି। ଯେଉଁଭଳି ଜମିରେ ପାଣି ଚାଲୁଛି, ଆଣ୍ଠୁଏ ଆଣ୍ଠୁଏ ପାଣି, ଜମିରେ ଯିବାକୁ ଭୟ ଲାଗୁଛି, ଘରଠୁ ତ ପଦାକୁ ବି ବାହାରି ହେଉନାହିଁ। ଦେଖିପାରୁଥିବେ ଯେଉଁଭଳି ବର୍ଷା ମାରିବା ଯୋଗୁଁ ଧାନ ବିଳ ସବୁ ନଷ୍ଟ ହେଇଯାଇଛି। ଯେଉଁ ହିଡ଼ ବନ୍ଧା ହେଇଥିବ ସେ ହିଡ଼ଟା ବି ବର୍ଷା କମିଲେ କେଉଁ ଜମି କାହାର ଜାଣି ବି ହେବ ନାହିଁ। ସେମିତି ପରିସ୍ଥିତି କରିଦେଇଛି ଜମିଟାକୁ। ଦେଖନ୍ତୁ ପୁରା ଭିଡ଼ିଓ ଦେଖିଲେ ଜାଣିବେ କେଉଁଭଳି ଅବସ୍ଥା ହେଇଛି ଧାନ ଜମି।